ହ୍ୟାଲୋ ରେ ସାଙ୍ଗମାନେ, ଆଜି ଆପଣମାନଙ୍କୁ ମୋର ମିଲ୍ର ସବୁ ଚାଉଳ ଗୋଦାମକୁ ଚାଲିଯାଇଛି। ତ ଗାଡ଼ି ଲୋଡ଼ ହେଉଛି। ଆଉ ଦେଖ ମୋର ମିଲ୍ରେ ସବୁ ଚାଉଳ ମାନେ ସବୁ ଖାଲି ହେଇଯାଇଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। କାଁ ଲାଗି କହିଲେ ଆପଣମାନେ ମୁଇଁ ଆର ଭିଡ଼ିଓରେ କହିଥିଲି କି ଆମର ମିଲ୍ରେ ଚାଉଳ ଷ୍ଟକ୍ ଅଛି ଇଏ ଅଛି ବୋଲିକିନା କହିଥିଲି। ତ ଆପଣମାନେ ଆଜି ମୋର ଭିଡ଼ିଓକୁ ଦେଖିକି ଆପଣମାନେ କିଛି କହିଥିବେ, ତେଣୁକରି ଆଜି ମୋର ମିଲ୍ରେ ଚାଉଳ ଖାଲି ହେଇଯାଉଛି। ଗାଡ଼ି ବି ଲୋଡ଼ ହେଉଛି। 25 କିଲିଆ ଚାଉଳ ବି ସବୁ ପ୍ୟାକିଂ ହେଉଛି, ଲୋଡ଼ ହେଇକିନା ଆଜି ଯାଉଛି। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ସେଥିଲାଗି ଆପଣମାନଙ୍କୁ ମୁଁ ଏତିକି କହିବାକୁ ଚାହେଁ କି ମୋତେ ସପୋର୍ଟ କରିଥାନ୍ତୁ, ଆଉ ଆମ ପ୍ଲାନ୍ଟାକୁ ଚାଲିବା ପାଇଁ ଆପଣମାନେ ସପୋର୍ଟ କରନ୍ତୁ। ମୋର ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେଥିଲାଗି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛେ। ତ ଦେଖ ଆଜି ଆମର ମିଲ୍ରେ ଆମର ବହୁତ କମ୍ ଚାଉଳ ଅଛି। ତ ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆମର ଡିସି ବି ବାହାରି ଯାଇଛି, ଡିସି ଆପ୍ଲାଏ କରିଥିଲି, ସବୁ ବାହାରି ଯାଇଛି। ଆଉ ଚାଉଳ ବି ଖାଲି ଅଛି। ଆମର ଏଠି ଆଉ 4 ଲଟ୍ର ମାଲ୍ ଅଛି। ତ ଏଫ୍ସିଆଇ ମାଲ୍, ଆର୍ଆର୍ସି ମାଲ୍ ସବୁ ଲୋଡ଼ ହେଉଛି ଆଜି। ଦେଖ ଆପଣଙ୍କୁ ଲୋଡ଼ କରିବାରଟା ବି ମୁଁ ଦେଖେଇବି ଆପଣମାନଙ୍କୁ। 25 କିଲିଆ ବି ଲୋଡ଼ ହେଇକିନା ଯାଉଛି। ତ ତେଣୁକରି ବହୁତ ବହୁତ ଧନ୍ୟବାଦ ଦେଉଛି। ଏମିତି ହିଁ ସପୋର୍ଟ କରୁଥାନ୍ତୁ ଆଉ ଏମିତି ଭିଡ଼ିଓ ଦେଖୁଥାନ୍ତୁ ହେଲା। ଆଉ ଯାହା କିଛି ବି ଯଦି ଜାଣିବାର ଲାଗି ଅଛି ରାଇସ୍ ମିଲ୍ ବିଷୟରେ, ତାହେଲେ କମେଣ୍ଟ କରିକିନା କହିବେ। ମୁଇଁ ଆପଣମାନଙ୍କୁ ସବୁ ବିଷୟରେ ସବୁ ଜଣାଇଦେବି ହେଲା ଭିଡ଼ିଓ ଦ୍ୱାରା। ତ ଦେଖ ଗାଡ଼ି ଲୋଡ଼ ହେଉଛି ଆଜି। ଆମର ଡିସି ବାହାରି ଯାଇଛି, ଡିସି ଆପ୍ଲାଏ କରିଥିଲୁ। ତ ଗାଡ଼ି ଲୋଡ଼ ହେଉଛି। ଦେଖ ଗୋଟେ ଗୋଟେ ବସ୍ତା କରିକିନା ଲୋଡ଼ କରୁଛନ୍ତି। ଦେଖ ଲେବର ମାନେ। ତ ଆମେ ଏତେ ହାର୍ଡ଼ଲି ପରିଶ୍ରମ କରୁଛୁ, ଆମର ଲାଗି କିଛି ଗୋଟେ ଲାଇକ୍ ଆପଣମାନେ ନାଇଁ ଦେଉନାହାନ୍ତି। ଆମେ ତ ଟଙ୍କା ପଇସା କିଛି ନାଇଁ ମାଗବାର, କିନ୍ତୁ ଆମେ ଖାଲି ଆମର ଭିଡ଼ିଓକୁ ଟିକେ ଲାଇକ୍ କରିକିନା ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଭିଡ଼ିଓକୁ ସ୍କିପ୍ ନାଇଁ କରିବେ, ପୁରା ଭିଡ଼ିଓ ଦେଖନ୍ତୁ। ସ୍କିପ୍ ଯଦି କରିଦେବେ ହେଲେ କିଛି ଜାଣି ନାଇଁ ପାରବେ କି ରାଇସ୍ ମିଲ୍ ବିଷୟରେ, ସେଥିଲାଗି ଆପଣ ସ୍କିପ୍ ନାଇଁ କରିବେ ଭିଡ଼ିଓକୁ। ତ ସେଥିଲାଗି ଦେଖ ଟାଲି ମାରୁଛନ୍ତି। ଦେଖ ସେ ଗୋଟେ ବସ୍ତା ଚାଟି ପରେ ସେ ଲୋଡ଼ କରିକିନା ଗାଡ଼ିକୁ ଫୁଲ୍ କରୁଛି, ଆଉ ସେ ଗୋଦାମକୁ ପଠାଉଛି। ଗୋଦାମକୁ ପଠାଇକିନା ଆପଣମାନଙ୍କର ବ୍ଲକ୍କୁ ଯାଉଛି, ବ୍ଲକ୍ରୁ ପଠାଇକିନା ଆପଣଙ୍କୁ ପଞ୍ଚାୟତକୁ ଯାଉଛି, ପଞ୍ଚାୟତକୁ ଯାଇକିନା ଆପଣମାନେ ଚାଉଳ 5 କିଲୋ ଲେଖା ପାଇପାରୁଛନ୍। ତ ଆମର ଲାଗି ଗୋଟେ ହେଲେ ଲାଇକ୍ ନାଇଁ କରବାର। ଦେଖନ୍ତୁ ଆଜ୍ଞା, ଗୋଟେ ହେଲେ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଅଲ୍ ନୋଟିଫିକେସନ୍ ବେଲ୍ରେ ଆପଣ ଘଣ୍ଟିରେ ଦବାଇ ଦିଅନ୍ତୁ। ଦେଖ ଏଇଟା 25 କିଲୋ ଚାଉଳ ଆପଣମାନଙ୍କ ଲାଗି କେତେ ପରିଶ୍ରମ କରୁଛୁ। ଦେଖ ଏଇଟା 25 କିଲୋ ଚାଉଳ ହେଉଛି। ଏ 25 କିଲୋ ଚାଉଳ ବି ଆପଣମାନେ ପ୍ରାଇଭେଟ୍ରେ ଏଇଟା ଯାଉଛି, ପ୍ରାଇଭେଟ୍ରେ ଯେନ୍ ବିକୁଛନ୍ ଆମେ। ତ ସେଥିଲାଗି ଆପଣମାନଙ୍କୁ ଅନୁରୋଧ କରୁଛି, ଦେଖ ଭିଡ଼ିଓଟାକୁ ଦେଖିକିନା ଆମର ଥ୍ରୁରୁ ଯଦି ନେବେ ହେଲେ କମ୍ ରେଟ୍ରେ ପଡ଼ବା, ଆଉ ଆପଣ ଦୋକାନରୁ ନେବେ ତାହେଲେ ବେଶୀ ରେଟ୍ ପଡ଼ବା। ସେଥିଲାଗି ଆପଣମାନେ ମୋ ଚ୍ୟାନେଲରେ ଆପଣମାନେ କଣ୍ଟାକ୍ଟ କରନ୍ତୁ, ଆଉ କୁହନ୍ତୁ ଯଦି ଚାଉଳ ନେବାର ଅଛି ତ ହେଲା। ତ ଆମର କିଛି ହେଲେ ଆମର 100-200 ଟଙ୍କା କମ୍ ରେଟ୍ ପଡ଼ିବ, ଆଉ ଦୋକାନରୁ ନେବେ ହେଲେ ବେଶୀ ପଡ଼ିବ। ସେଥିଲାଗି ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ନୂଆ ଯଦି ଚ୍ୟାନେଲରେ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ରେ ଆପଣମାନେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ବନେଇବୁ ଆପଣ ପାଖକୁ ନୋଟିଫିକେସନ୍ ଯିବ। ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଭାଇମାନେ କିଛି ଯଦି ଭିଡ଼ିଓରେ ଭୁଲ ରହୁଛି ତାହେଲେ କିଛି ଆପଣ କମେଣ୍ଟ କରିକିନା କହିବେ, ଆମେ ସେଇ ଭିଡ଼ିଓକୁ ପୁଣି ସୁଧାରିବାକୁ ଆମେ ଚେଷ୍ଟା କରିବୁ। ସେଥିଲାଗି ବହୁତ ବହୁତ ଧନ୍ୟବାଦ ଦେଉଛି। ଥ୍ୟାଙ୍କ ୟୁ ମୋର